ଚକ ସମ୍ବଲପୁର ସଫା ସୁତୁରା ରାସ୍ତା ସାଙ୍ଗକୁ ଅର୍ଣ୍ଣାମେଣ୍ଟାଲ ଲାଇଟ୍ ସାହିତ୍ୟ ସଂସ୍କୃତି ସଙ୍ଗୀତର ମାଟି ଲୋକ ସଂସ୍କୃତି ହେଉଛି ଏଠିକାର ଲୋକଙ୍କ ଜୀବନର ଦର୍ପଣ। ମା ସମଲେଇ ହେଉଛନ୍ତି ସମ୍ବଲପୁରର ପରିଚୟ। ଖାଲି ସମ୍ବଲପୁର କାହିଁକି, ସମଗ୍ର ପଶ୍ଚିମ ଓଡ଼ିଶାର ମୂଳ ଆଧାର ମା ସମଲେଶ୍ୱରୀ। ମାଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ କହିବାକୁ ଗଲେ ସାରା ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଆନ୍ତି। ନନ୍ଦପଡ଼ାର ବମ୍ ବରାଡ଼ ବାଲିକେଶ୍ୱର, ଝାଡ଼ୁଆପଡ଼ାର ଶ୍ରୀ ଲୋକନାଥ ବାବା, ମୁଦିପଡ଼ାର ଶ୍ରୀ ଜାଗେଶ୍ୱର ବାବା, ବଡ଼ବଜାରର ଶୀତଳେଶ୍ୱର ବାବା, ବାଲିବନ୍ଧର ସୋମନାଥ ବାବା, ଦୁର୍ଗାପାଲିର ଶ୍ରୀ ଗୁଡ଼େଶ୍ୱର ବାବାଙ୍କ ପ୍ରସିଦ୍ଧ ଶୀତଳଷଷ୍ଠୀ ପର୍ବରେ ସ୍ଥାନୀୟ ତଥା ବହିରାଗତ ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶରେ ସମ୍ବଲପୁର ଜନାରଣ୍ୟ ହୋଇଉଠେ। ପତର ପେଣ୍ଠିରୁ ଶୀତଳଷଷ୍ଠୀ ଉତ୍ସବର ଶୁଭାରମ୍ଭ ହୋଇ ପରଦିନ ଦେବ ନିମନ୍ତ୍ରଣ, ଚତୁର୍ଥୀ ତିଥିରେ ସମସ୍ତ ମନ୍ଦିରରୁ ଦେବାଧିଦେବଙ୍କ ବରଯାତ୍ରା, ପରଦିନ କନ୍ୟା ପିତାଙ୍କ ଗୃହରେ ରାତ୍ରିରେ ବିବାହ ଉତ୍ସବ ଏବଂ ତା ପରଦିନ ମଧ୍ୟାହ୍ନରେ ଶିବପାର୍ବତୀ ବାହୁଡ଼ା ବରକନ୍ୟାଙ୍କର ଆଡ଼ମ୍ବରପୂର୍ଣ୍ଣ ଦିବ୍ୟ ଶୋଭାଯାତ୍ରାରେ ନଗର ପରିକ୍ରମା ପରେ ସୁଷ୍ମ ମନ୍ଦିର ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ ବେଶ ମନୋଜ୍ଞ ଏବଂ ମନମୁଗ୍ଧକର। ସମ୍ବଲପୁର ଏକ ପ୍ରାଚୀନ ସହର ଏବଂ ଏଠି ବହୁ ଦିନରୁ ଏକ ପ୍ରଶାସନିକ କେନ୍ଦ୍ର ଭାବରେ ରହିଆସିଛି, ଏହା ସହିତ ସଂସ୍କୃତି କେନ୍ଦ୍ର ମଧ୍ୟ। ଏ ଅଞ୍ଚଳରେ ଆମର ହୀରାକୁଦ ନଦୀବନ୍ଧ ରହିଛି, ମା ସମଲେଶ୍ୱରୀଙ୍କ ମନ୍ଦିର ରହିଛି, ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ମଧ୍ୟ ଏ ଅଞ୍ଚଳ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। କେବଳ ଏକ ସହର ନୁହେଁ, ଏକ ନିର୍ବାଚନ ମଣ୍ଡଳୀ ନୁହେଁ, ବରଂ ସମଗ୍ର ପଶ୍ଚିମ ଓଡ଼ିଶାକୁ ଇଏ ପ୍ରତିନିଧିତ୍ୱ କରୁଛି ଏବଂ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ଅଭିମତକୁ ମଧ୍ୟ ସମ୍ବଲପୁର ପ୍ରଭାବିତ କରିଆସୁଛି। ସମ୍ବଲପୁର ଅଞ୍ଚଳର ଲୋକଜୀବନ, ଲୋକକଳା, ଲୋକ ସାହିତ୍ୟ, ଲୋକଗୀତ, ଲୋକନୃତ୍ୟ, ଲୋକଚଳନୀର ଗୋଟିଏ ଖାସ୍ ଠାଣି ରହିଛି। ନୂଆଖାଇ ଏବଂ ଶୀତଳଷଷ୍ଠୀ ବ୍ୟତୀତ ସମ୍ବଲପୁର ଅଞ୍ଚଳରେ ପାଳନ କରାଯାଉଥିବା ପର୍ବପର୍ବାଣୀ ହେଉଛି ଛାଡ଼ଖାଇ, ପୁଷ ପୁନି, ପୁଅ ଜିଉଁତିଆ, ଭାଇ ଜିଉଁତିଆ। ଏ ଅଞ୍ଚଳରେ ପ୍ରତିଦିନ ଲୋକଗୀତ, ରସଲକେଲି, ମାଏଲା ଜଡ଼, ସଜନୀ, ଗଲାର, ହୁମ ବୌଲି, ହଲିଆ, ଝୁମେର ପରି ଲୋକଗୀତ ମଧ୍ୟରେ ଉତ୍କଳୀୟ ସଂସ୍କୃତିର ବିବିଧତା ବେଶ ବାରି ହୋଇପଡ଼େ। ସେହିପରି ଏହି ଅଞ୍ଚଳର ବାଦ୍ୟ ଢୋଲ, ନିଶାନ, ତାସା, ମହୁରୀ, ଝାଞ୍ଚ ବାଦ୍ୟରେ ମନକୁ ଦୋହଲାଇ ଦେବାର ଦମ୍ଭ ରହିଛି। ଏସବୁ ଭିତରେ ସମ୍ବଲପୁର ଅଞ୍ଚଳର ସଂସ୍କୃତି ପରିଚୟ ଧାନ ବୁଣିଲା ପରି ବୁଣା ହୋଇଛି। ଏ ଅଞ୍ଚଳର ପୋଷାକ ପରିଚ୍ଛନ୍ନ, ଆୟ ଅଳଙ୍କାର, ସାମାଜିକ ରୀତିନୀତି ଏବଂ ଭାଷାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସମ୍ବଲପୁର ତା'ର ସମ୍ବଲପୁରୀ ଶାଢ଼ୀ ପାଇଁ ବିଶ୍ୱ ପ୍ରସିଦ୍ଧ। ସମ୍ବଲପୁରଟା ଆରମ୍ଭରୁ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରାଣକେନ୍ଦ୍ର ହୁଏ, ସେଇଟା ରାଜନୀତି ହଉ, ଅର୍ଥନୀତି ହଉ, ସାହିତ୍ୟ ହଉ, ସଂସ୍କୃତି ହଉ, ଇତିହାସ ସବୁଥିରେ ଗୋଟେ ରାଜନୀତି ଜାଗା ଥିଲା, ରାଜକା ଥିଲା, ତ ପ୍ରାଣକେନ୍ଦ୍ର। ସେ ଦୃଷ୍ଟିରୁ ଲୋକମାନେ ବହୁତ ସଜାଗ, ବହୁତ ଆଲର୍ଟ, ବହୁତ ଖବର ଥିଲେ। ସେହିପରି ଏଠାକାର ରଙ୍ଗବତୀ ଗୀତ ବିଶ୍ୱରେ ଖ୍ୟାତି ଅର୍ଜନ କରିଛି। ଏଥିପାଇଁ କଣ୍ଠଶିଳ୍ପୀ ଜିତେନ୍ଦ୍ରିୟ ହରିପାଲ, କ୍ରିଷ୍ଣା ପଟେଲ ଏବଂ ଗୀତିକାର ମିତ୍ରଭାନୁ ଗୌନ୍ତିଆଙ୍କୁ ସମ୍ମାନସୂଚକ ପଦ୍ମଶ୍ରୀ ପୁରସ୍କାର ମିଳିଛି। ଏଥିସହ ରଙ୍ଗବତୀ ଗୀତିକାର ମିତ୍ରଭାନୁ ଗୌନ୍ତିଆଙ୍କ ଗ୍ରାମକୁ ରଙ୍ଗବତୀ ବିଲୁଙ୍ଗ ଭାବେ ନାମିତ କରାଯାଇଛି। ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଅନେକ କୀର୍ତ୍ତିମାନ ସୃଷ୍ଟି କରିଛି, ଆଉ ଏହି ଜାଗାରେ ଅନେକ କୀର୍ତ୍ତିରାଜି ଅଛି। ତେବେ ଯେଉଁ ଭିତରୁ ଆମେ ଦେଖିବାକୁ ଗଲେ, ଆମେ ମନ୍ଦିରମାନଙ୍କୁ ଦେଖିବା, ତେବେଟି ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ତାପରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି, ଯେଉଁଟାକି ଖୁବ୍ ପ୍ରଖ୍ୟାତ ଖ୍ୟାତି ଅର୍ଜନ କରିଛି। ତାପରେ ଘଣ୍ଟେଶ୍ୱରୀ ମାଆଙ୍କର ମନ୍ଦିର ଅଛି ମହାନଦୀ କୂଳରେ, ଯେଉଁଟାକି ଦାର୍ଶନିକ ଜାଗାଟା, କେହି ବି ବୁଲିବା ପାଇଁ ଯିବେ ମନଟା ଲାଖିକି ରହିବ। ସେଇଠି ବି ଧନୀ, ଲୋକ ସଂସ୍କୃତିରେ ବି ଧନୀ ସମ୍ବଲପୁର ନିର୍ବାଚନ ମଣ୍ଡଳୀ। ତାପରେ
କୀର୍ତ୍ତିରାଜି ଅର୍ଜନ କରିବାର ଅଛି, ଶିକ୍ଷାନଗରୀ ବି ଏଇଟା। ଏଠାରେ ହୀରାକୁଦ ନଦୀବନ୍ଧ ରହିଛି, ଯାହା ଏସିଆର ସବୁଠୁ ବୃହତ୍ତମ ନଦୀବନ୍ଧ। ମୋଟାମୋଟି ସମ୍ବଲପୁର ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର। ଓଡ଼ିଶାର ସାଂସ୍କୃତିକ କିମ୍ବା ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏହାର ଗୁରୁତ୍ୱ ଢେର ଅଧିକ। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ଶୁଭଶ୍ରୀ ବାରିକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।